गाड़ी आई ना के आने के वाले गुरुवार आरंभ कर दिए कितना किलो मना कल ଏଇଠି ଦଉଛି ମେନ୍ ଆମ ହାତରେ ଭିଡ଼ ଲାଗୁ ବିଲିଂ ଏକା କରିବା କଥା ଏ 284 ପଡେଇଥିଲୁ ଦିଟା କରିଦେବି ହଁ ହଁ ମାନେ ସେ ଛାଞ୍ଚଟା ରହିଛି କି ଏଛା ଦଉଛି ସେ ଛାଞ୍ଚ ନାହିଁ କହୁଛି ହଁ ଏଇଟା ଯୋଉଗୁଡା ରହୁଛି ସେଗୁଡାକୁ କର ହଁ ସେଗୁଡ଼ାକ ଇଏ କର ଲୁପରେ ବର୍ଷା ହଉଥିଲା ବୁଝିଲଟି ଏଇଟା ଯୋଉଥିରେ ରହିଛି ସେଥିରେ କର 219 219 ବାଲାଟାରେ ନାହିଁ ଆଉ 303 ବାଲାଟାରେ ଅଛି ଆମେ ଏପଟେ